नमस्कार। ଆପଣ ଦେଖୁଛନ୍ତି ଆରବ ସାଗରରେ ସୃଷ୍ଟ ଲଘୁଚାପ ତୌକତର ତାଜା ଦୃଶ୍ୟ। ଏହା ବର୍ତ୍ତମାନ ଗୋଆର ଉପକୂଳରେ ଅଛି। ଏହା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଲାଣି। ଏହା କ୍ରମଶଃ ଉପରମୁହାଁ ହୋଇ 17 ତାରିଖ ରାତି କିମ୍ବା 18 ତାରିଖ ଦିନ ସକାଳେ ଗୁଜୁରାଟରେ ଛୁଇଁବ। ଏହା ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ମଧ୍ୟ ହେବ। ଏହି ସାମୁଦ୍ରିକ ଝଡ଼କୁ ଦୃଷ୍ଟିରେ ରଖି କେରଳ, ଗୋଆ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୁଜୁରାଟକୁ ସତର୍କ ସୂଚନା ଜାରି କରାଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଜୁମ୍ କରି ଦେଖାଉଛି ଏହା ପ୍ରଭାବ କେମିତି ଅଛି ଦେଖନ୍ତୁ। ଏହାର ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ପଠାଇ ଦେଇଛି। ଆପଣ ଦେଖିପାରିବେ। ଦେଖନ୍ତୁ କେତେ ଭୟଙ୍କର ରୂପ ନେଇସାରିଲାଣି ବାତ୍ୟା ତୌକତେ। ଆଉ ଏଇ ତୌକତର ନାଁ ମିଆଁମାର ଦେଇଛି। ଆଉ ଏଇ ତୌକତର ଅର୍ଥ ଝିଟିପିଟି। ଆପଣ ଦେଖନ୍ତୁ ଏହା କ୍ରମଶଃ ଉପରମୁହାଁ ହେଇ 17 ତାରିଖ ରାତି କିମ୍ବା 18 ତାରିଖ ସକାଳେ ଗୁଜୁରାଟରେ ଛୁଇଁବ।